अरे भाई ये कौन ओ भाई तुम मजुरियाटी आज्ञा मजुरियाटी ଏଇଠିକି ଆସନି धान कुटुच ନାଇଁ ନାଇଁ ତମେ କାମ ମୋ ନାଗିଲା ମୋ ସଡୁ ଭଳିଆ ତମ ସଡୁ ଭଳିଆ ସଡୁ ଯେମିତି ଦେଖିବାକୁ ତମେ ସେମିତି ଦେଖିବାକୁ ନାଇଁ ନାଇଁ ମୁଁ ଆସିଥିଲି ଆମର ସେପଟେ ଗୋଟେ କାମ ହବ ତ କେନାଲ ରୋଡ ଗୋଟେ ଖୋଳା ହବ ଓହୋ ସେଥିପାଇଁ କିଛି ଲୋକ ଦରକାର ଆଚ୍ଛା ମଜୁରୀ ଲାଗିବେ ହେଲା କି ତମର ତ ବୋଧେ ଗୋଡ ଭଲ ନାହିଁ ତମେ କଣ କାମ କରୁଛ ହଁ ଏଇ ଗୋଡ଼ରେ ଯୋଉ କାମ କରୁଛି 100 ଜଣ ଲେବର ବାହାରିଯିବେ ଆଚ୍ଛା, ଏଇ ଗୋଡ଼ରେ ଖାଲି ତେଢ଼େ ଆଚ୍ଛା ଆଚ୍ଛା ତେଡ଼େଇକିରି ମାଟି ଖୋଳିବ ହଁ ଆଚ୍ଛା ଭାଇ କେତେ ଲୋକ ଗଲେ ଆମର ଗୋଟେ 2 କିଲୋମିଟରର ଖୋଳା ହବ ନାଳି କେନାଲ କେନାଲ 10 ମିଟରିଆ ନାଳି ନା କେନାଲ ନା ଡ୍ରେନ୍ ନା ନଳା କୋଉଟା କୁହ ପାଟ ନାଳି ଗୋଟେ ଆଉ। ପାଟ ନାଳି ବିଲ ଭିତରେ ଯିବ ହଁ ହଁ ଆମର ଲାଗିଯିବେ ତଥାପି ବୁଢ଼ୀ ମାଇପେ ଅଣ୍ଡରା ମିଶେଇକି ଲାଗିଯିବେ 25 ଜଣ ଆଉ 25 ଜଣ 25 ଜଣ 2 ଦିନରେ କରିଦେବେ ତ 2 ଦିନରେ ହଁ ନାଇଁ ମ ତମେ ଆଖି ବୁଝି ଖୋଲା ବେଳକୁ ହେଇଯାଇଥିବ ଯୋଉ ପୌରାଣିକ ସିରିଏଲ ମାନଙ୍କରେ ଢିସ୍ କିନା ହେଇଯାଉଛି ନାଇଁ ନାଇଁ 2 ଦିନରେ ଏତେ ଲୋକ ଖୋଳି ପାରିବେନି 2 ଦିନରେ ଏତିକି ଲୋକ ଖୋଳିଦେବେ ହଁ କେତେ ଖୋଳା ହେଇପାରିବ ତମେ ଆସିଲେ ଗୋଟେ କାମ କରିବ ଆମେ ଯଦି କାମ କରିବା ତମେ କାହିଁକି ମଜୁରିଆ ହେଇଛ ଶୁଣ ଟିକେ ସାଡ଼ୁ କୁଞ୍ଚ ଧଇଲ ଗାମୁଛା 25 ଜଣ ଲୋକ ହୁଁ ଏତିକି ଖୋଳିବେ ଆଉ 2 ଦିନରେ ଦେଢ଼ ହାତ ଦେଢ଼ ଏ କାମ କରିବେ ନା ସେଠି ଶୋଇକିରି ଫୁଙ୍କିବେ ମାଟିକି ବା ନାଇଁ ମାଟି ପରୀକ୍ଷା କରିବ ହଁ ତମେ ତମେ କଣଟା ଭାବୁଛ କଣ ତମେ ବୋଧେ ଜାଣି